आपण को देखा ये साप এইটা সাপ বাপরে बारीपट बाट खोलू खोलू साप सामने बापरे मुझे डरी गली पूरा स्ट्रेट थी मत अन नाला किंतु सांगे सांग मत अनईदे पुणी सांगे सांग भीतर को पशिगला सका किए बा साप देखे मुझे बाट खोली तो कहली यहाँ कौन गोटा देखला खुणु साप तो अनईज मत अंदर चला हाय हाय एवरीवन हम ट्यूशन जाऊँगी हम ट्यूशन जाऊंगी हाय एवरीवन बोलो हाय एवरीवन ट्यूशन वाला कौन है अनवी है ट्यूशन आसिलु अनवी तो नुआ भादा देख कौन थ्री कॉपीज और क्या लाए हैं पापा देखो तो दो रबड़ अच्छा और क्या लाए हैं पेंसिल भी लाए हैं सेकड़े खुशी तार खाता बेने नुआ आसला भारी बोली एरी प्यारी अनवी अनवी कौन बनौजुलो मामा रुटी बना रही हो देखो तार से रुटी बनाऊची देखो तो मझी आज रुटी बनाऊची अनवी कौन बनाऊचो देखो से केमती बनाऊँ रुटी कहला मामा मो देखीदेला बेलना काटिक से कहला मो मामा मत दियो रुटी मु बनैबी तो बनाऊँ यहीटा तार आनी जो गणेश पूजा को यहीटा तो यहाँ मात्र 50 टका ना तो से गणेश पूजा बहुत जिद्दी गला दियो मामा कही तो से बास तापाई मु एमती जस्ट बनईदेली कहली ना निजे बना मु पर रुटी बनैबी आउ मामा रुटी बनाऊँ आज मु आलू को झुड़ुंग भजा भाजु डिनर यहाँ भजा आउ कि पोड़ा पोड़ी करना पखाड़ भात आउ हेलो एवरीवन केमिति अछंती आपण माने समस्ते मु आशा करछि आपण माने समस्ते भलरे थिबे आ खुशी रे थिबे मु रूबी आ वेलकम बैक टू माय चैनल तो मु आपण मान को राति रे ही देखा करछि काहे कि ना आज दिनटा जाको केमिति कटिगला बास कटिगला केमिति तो जानी ही हेलानी तो एबे मु आपनक सहित देखा करूछि आपण माने तो देखिले ना आनवी केमिति रुटी बनाउछि ट्यूशन जाऊँगी तो मुझे कुआड़ा आज जाई नथली तो घरे ही बसी आ घरे कौनटा बने आउ घरे तो बसीना बास बोची एमती दिन एमती भी कटिगला मुझे देखली ना जो भजा को धुड़ुंग आलू को धुड़ुंग भजा
ସେଇଟା ମୋ ରାତିରେ ଡିନର୍ ପାଇଁ କରାହେଇଛି। ଆଉ କିଛି ଆଳୁ ବାଇଗଣ ଟମାଟୋ ଏମିତି ପୋଡ଼ିଦେବି ତ ସେଇଟା ମୁଁ ପଖାଳ ଭାତ ତ ସେଇଟା ସେଠି ଖାଇବୁ ଆଉ। ତ ହେଇଗଲା ଆଇଟମ୍। ଆଉ ଆମେ ତ ଯେହେତୁ ଓଡ଼ିଆ ତ ପଖାଳ ଭାତ ତ ନିହାତି। ତ ଆମ ଘରେ ରୁଟି ହୁଏ କିନ୍ତୁ ଏତେ ହୁଏନି, କାହିଁକି ନା ରୁଟି ସେ ଏତେ ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ବି ସେଇଭଳିଆ। ତ ସେଥିପାଇଁ କେବେ କେମିତି ଆଉ ହଁ ଶୀତ ଦିନେ ଟିକେ ହଁ ହୁଏ। ଆନ୍ଭିର ପାଟି ଶୁଭା ଯାଉଛି ନା, ତ ଆନ୍ଭି ଆସିଲା। ଆନ୍ଭି ସେପଟ ରୁମ୍ରେ ଥିଲା, ତ ଏଇଟା ଆନ୍ଭି ସେପଟ ରୁମ୍ରେ ଥିଲା ତ ଏପଟେ ଆସୁଛି। ସେତେବେଳୁ ରୁଟିଟା ଧରନା ଖେଳୁଛି, ତାର ସେଇ ଅଟା ଡୋଟା ଧରନା ଖେଳୁଛି। ଏମିତି ମୋର ଭିଡ଼ିଓ ଦେଖିଥାନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିଦେବେ। ଏମିତି ହେଇଗଲାନେ ରାତି 9ଟା ବାଜି ସାରିଲାନେ। ଆନ୍ଭି ଏବେ ଖାଇସାରିଲାନେ, ତା ବାପା ଆସିବେ। ତା ବାପା ଆସିଲେ ଯାଇନା ମୁଁ ତା ବାପା ଖାଇବୁ ଦେନ୍। ଆଉ ଆନ୍ଭି ଏବେ ଜଷ୍ଟ ଶୋଇ ପଡ଼ିବ ସାୟଦ, କାହିଁକି ନା ଆଜି ଆନ୍ଭି ଦିନରେ ଶୋଉନି। ତାକୁ ମୁଁ ଏବେ ଅଧିକାଂଶ ଯେବେଠୁ ସେ ଟ୍ୟୁସନ୍ ଗଲାନେ ତାକୁ ମୁଁ ଟ୍ରାଏ କରୁଛି ଯେ ଦିନରେ ସେ ନ ଶୋଉ ବୋଲି, ତ ରାତିରେ ସେ ଜଲ୍ଦି ଶୋଇବ କେମିତି ବୋଲି ସେଥିପାଇଁ ମୁଁ ଟ୍ରାଏ କରୁଛି ଆଉ। କାହିଁକି ନା ସକାଳେ ସେ ବହୁତ ଲେଟ୍ରେ ଉଠୁଛି, ତ ସ୍କୁଲ ଯିବା ବେଳେ ପ୍ରୋବ୍ଲେମ୍ ହେବ ସେଥିପାଇଁ। ତ ଦେଖାଯାଉ କେମିତି ହେଉଛି। ତାକୁ ତ ଯେନା ଏଇ 2023ରେ ହିଁ ତାକୁ ଆଡ଼ମିସନ୍ କରିବାର ଅଛି। ତ ଏବେ ତ ତାର ଯଦି ଆଡ଼ମିସନ୍ କରିଥାନ୍ତେ ତାହେଲେ ନର୍ସରୀରେ କରିଥାନ୍ତି, କିନ୍ତୁ ମୁଁ କହିଲି ନା ଥାଉ ନର୍ସରୀରେ କ'ଣଟା ଆଡ଼ମିସନ୍ କରିବୁ ବୋଲି, ସେଥିପାଇଁ ଆନ୍ଭିର ଏବେ ଆଉ ଆଡ଼ମିସନ୍ ଆମେ କଲୁନି। ତ ବାସ୍ ଟ୍ୟୁସନ୍ ହିଁ ଯାଉଛି। ତ ଦେଖାଯାଉ, ତାକୁ ଏନେ 4 ବି କମ୍ପ୍ଲିଟ୍ ହେବ, ହେଇନି ଆଉ 2 ମାସ ଅଛି ତାକୁ 4 କମ୍ପ୍ଲିଟ୍ ହେବା ପାଇଁ। ବାସ୍ ଆପଣମାନଙ୍କ ସହିତ ମୁଁ କାଲି ଦେଖା କରିବି। ତ ଦେଖାଯାଉ ଏ ଭିଡ଼ିଓଟା କେଉଁ ଯାକେ ଯାଉଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ନିହାତି ଦେଖିବେ। ରାତିରେ ଯଦି ଭିଡ଼ିଓ ଆଗକୁ ସୁଟ୍ କରି ନ ପାଇଲି ତାହେଲେ ମୁଁ ଏତେବେଳୁ ଆପଣମାନଙ୍କୁ ଗୁଡ୍ ନାଇଟ୍ ବାଏ କହିଦେଉଛି। ଦେଖାଯାଉ କ'ଣ ହେଉଛି। ତ ମୁଁ ଯାଉଛି, ବାସ୍ ମୁଁ ଏନେ ବସିଛି, ଟିକେ ବାସ୍ ଭିଡ଼ିଓଟାକୁ ଏଡ଼ିଟ୍ କରିଦିଏ ଦେନ୍ ଅପଲୋଡ଼ରେ ରଖିଦେବି। ମୁଁ ରାତିରେ ହିଁ ଅପଲୋଡ଼ରେ ରଖୁଛି, ସକାଳେ ସେଥିପାଇଁ ଯେଉଁ କ'ଣ ତ ଲାଇଭ୍ କରୁଛି। କାହିଁକି ନା ଯଦି ସକାଳେ ମୁଁ ଅପଲୋଡ଼ିଂରେ ରଖିବି ତାମାନେ ତାର ଦିନ ହିଁ ଲାଇଭ୍ ହେଇପାରୁଛି, କାହିଁକି ନା ଦିନ ଯାକ ମୋର ତ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ସେଥିପାଇଁ ଅପଲୋଡ଼ ହେଉନି। ସେଥିପାଇଁ ମୁଁ ଟ୍ରାଏ କରୁଛି ଯେ ରାତିରେ ହିଁ ଅପଲୋଡ଼ିଂରେ ରଖିଦେବା ପାଇଁ, ତ ସକାଳ ବେଲାକୁ ତ ଅପଲୋଡ଼ ହେଇଥାଏ। ବାସ୍ ଆଉ ହଉ, ମୁଁ ଆପଣଙ୍କ ସହିତ ମୁଁ କାଲି କଥାବାର୍ତ୍ତା ହେଉଛି। ବାଏ। पापा है। पापा